ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଠାରୁ ଆମ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ଏହି ଦିନଠାରୁ ବସନ୍ତ ଋତୁ ଶେଷ ହୋଇ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଚଉରା ମୂଳେ ଓ ବେଲଗଛ ମୂଳେ ବେଲ ପଣା ଭୋଗ କରାଯାଇଥାଏ। ଏହି ଦିନ ବସୁନ୍ଧରା ଠେକିରେ ଏକ କଣା କରି ସେଥିରେ ଛତୁଆ, ଦହି ଓ ଗୁଡ଼ ମିଶାଇ ବେଲପଣା ରଖି ଚଉରାରେ ଟଙ୍ଗା ଯାଇଥାଏ। ପଣା ସଂକ୍ରାନ୍ତିରେ ଲୋକମାନେ ବ୍ରତ ଧାରଣ କରିଥାନ୍ତି। ଏହି ସମୟରେ ସୂର୍ଯ୍ୟ କିରଣ ବୃଦ୍ଧି ପାଇବା ସହ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏହି ସଂକ୍ରାନ୍ତି ପରଠାରୁ ବୃକ୍ଷ ଜଗତ ଓ ଜୀବ ଜଗତକୁ ଜଳ ପ୍ରଦାନ କରାଯାଇଥାଏ। ଏହି ଦିନ ହନୁମାନ ଜୟନ୍ତୀ ହୋଇଥିବାରୁ ହନୁମାନଙ୍କର ମଧ୍ୟ ବିଶେଷ ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ।